ନାଜରୀୟ ଦ୍ରାକ୍ଷାଫଳ ଜାତ କୌଣସି ପେୟ ପାନ କରିବ ନାହିଁ। କରୁଣା ପୁସ୍ତକ 6:3। ହେଲେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କଲାପରେ ସେ ସୃଷ୍ଟି ଭିତରୁ ମଧ୍ୟ ସେ କିଛି ଆଉ ଦାନ ଦିଅନ୍ତି, ଖାଦ୍ୟ ପେୟ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, କେଉଁ ଖାଦ୍ୟ ଦେହ ପାଇଁ ଭଲ, କେଉଁ ପାନୀୟ ଦେହ ପାଇଁ ଭଲ, ଏସବୁ ସେ ଆମମାନଙ୍କୁ ଦେଇଅଛନ୍ତି। ଆଉ ଜଣେ ନାଜରୀୟ ହେଲେ ସେ କିପରି ତାହାର ବ୍ରତ ରଖିବାକୁ ହେବ, ନାଜରୀୟର ବ୍ରତ ହେଉଛି ବାଳ ନ କାଟିବା, କେଶ ନ କାଟିବା, କ୍ଷୀର ନ ଲଗାଇବା, ଆଉ ଦ୍ରାକ୍ଷା ରସ ଦ୍ରାକ୍ଷା ପାନ ନ କରିବା, ସୁରା ପାନ ନ କରିବା, ଏଇ କେତେ ଗୁଡ଼ିଏ ବ୍ରତ ରଖିବାକୁ ପଡ଼ିଥାଏ ଜଣେ ନାଜରୀୟକୁ, ଯାହାଦ୍ୱାରା କି ସେ ନାଜରୀୟ ହିସାବରେ ନିଜର କେଶ, ଯାହାକି ପ୍ରଜ୍ଞାର ପରିଚୟ, ବୁଦ୍ଧିର ପରିଚୟ, ଜ୍ଞାନର ପରିଚୟ, ସେସବୁକୁ ସେ ପ୍ରକାଶ କରିଥାଏ। ତେଣୁ ପ୍ରଭୁ କହୁଛନ୍ତି ନାଜରୀୟ ଦ୍ରାକ୍ଷାଫଳ ଜାତ କୌଣସି ପେୟ ପାନ କରିବ ନାହିଁ।